ଆମର ଯେତିକି ଆଳିର ପଏଣ୍ଟ ରହୁଛି, ଆଳି ବାଟ ଦେଇକି ଯାଉଛି, କେନ୍ଦ୍ରାପଡ଼ାରୁ ଆଳି ବାଟ ଦେଇକିରି ଯାଜପୁର ପଟରେ ବି ଯାଉଛି ଏବଂ ଆପଣଙ୍କର ଭଦ୍ରକ ଦେଇକିରି ବି ଯାଉଛି, ବଡ଼ ବଡ଼ କଣ୍ଟେନର ବି ଯାଉଛି। ସବୁଠାରୁ ବଡ଼ ଜିନିଷ ହେଉଛି ଏ ଜିନିଷକୁ ରୋକିବା ପାଇଁ, କେବଳ ଏଇ ଜିନିଷ ନୁହେଁ, କେବଳ ଗୋରୁ ଚାଲାଣ କେବଳ ନୁହେଁ, ରାତ୍ରି କାଳରେ ଯୋଉଠି ବି ଛିନ୍ତାଇ ବି ହେଉଛି, ଯୋଉ ପୋଲିସ ସାମନାରେ ଛିନ୍ତାଇ ଦେଇଛି, ଯେଉଁ ଘଟଣା ବି ହେଉଛି, ୟା ପାଇଁ ପ୍ରତି ଯୋଉ ପଏଣ୍ଟ ଅଛି ସବୁ, ଯୋଉ ଯୋଉ ମେନ୍ ମେନ୍ ପଏଣ୍ଟ, ଯୋଉ ସବୁ ମାନେ ନଦୀ ପଏଣ୍ଟ, ଯୋଉଟା ବ୍ରିଜ ଅଛି, ସବୁ ବ୍ରିଜର ମୂଳରେ ସିସିଟିଭି ଲଗାଯାଏ। ଓକେ, ସିସିଟିଭି ଲଗେଇଲେ କ'ଣ ହବ ନା, ସେଠି କୋଉ ଗାଡି ଯାଉଛି, କାହିଁକି ନା ଏମାନେ ଭାରି ଚାଲାକ, ଯୋଉ ଗାଡିଟିକୁ ମୁଁ ଧରିଛି ଆପଣ ଦେଖିବେ ସେ ଗାଡିର ପଛରୁ ଉପର ପର୍ଯ୍ୟନ୍ତ ପାଖାପାଖି 6 ଫୁଟ ପର୍ଯ୍ୟନ୍ତ ଡାଲା ଅଛି, କେବଳ ମୁଁ ଚଢିକିରି ଉପରୁ ଯେତେବେଳେ ଭିଡିଓ ଦେଖେଇଛି ତା ଦେହରେ 8ରୁ 10 ଗୋରୁ ଲୋଡ଼ ହୋଇଛନ୍ତି, ତେଣୁ ଉପରେ ଯେତେ ଉପରେ ରହିବ ମାନେ ସିସିଟିଭିଟା, ସେ ଗାଡିରେ କ'ଣ ଯାଉଛି ସେଟା ଜଣାପଡ଼ିବ। ଏବଂ ତାଠାରୁ ବଡ଼ କଥା ହେଉଛି ରାତିରେ ଦୟା କରିକିରି ପୋଲିସର ବର୍ଦ୍ଧିର ଇଜ୍ଜତ ବଞ୍ଚେଇବା ପାଇଁ, ଅନ୍ତତଃ ପକ୍ଷେ ଆପଣ ଯୋଉ ଦରମା ନେଉଛନ୍ତି, ଆପଣଙ୍କ ପିଲା ଛୁଆ ଖାଉଛନ୍ତି, ସେତିକି ସରକାରଙ୍କୁ ନହେଲା ନାହିଁ, ଯୋଉ ଓଡ଼ିଶା ଲୋକଙ୍କର ଗରିବ ଖଟିକିଆ ମଜୁରିଆ ଲୋକଙ୍କର ଟଙ୍କାଟେ ଲେଖା ବି, ଯୋଉଠି ଲୁଣ କିଣିକିରି ବି ଟିକସ ପଇସା ଦେଉଛନ୍ତି, ସେ ସାଧାରଣ ଗରିବ ଲୋକଙ୍କର ସମ୍ମାନ ପାଇଁ, ସେ ପଇସାକୁ ଦରମାକୁ ସମ୍ମାନ ଦେଇକିରି ଯଦି ଆପଣ ଭଲସେ ଡ୍ୟୁଟି କରନ୍ତେ, ନା ଛିନ୍ତାଇ ହୁଅନ୍ତା, ନା ଇଏ ଗୋରୁ ବେଚାର ବେଆଇନ ଗୋରୁ ଚାଲାଣ ହୁଅନ୍ତା, ଏଇଟା ସିଧା କଥା। ସୋସିଆଲ ମିଡିଆରେ ଏମିତି ଚାଲିବ ଅଭିଯାନ? ନିଶ୍ଚିତ ଭାବରେ ସୋସିଆଲ ମିଡିଆରେ ଚାଲିଥିଲା, ଚାଲିବ, କାର ସାହସ ନାହିଁ ସୋସିଆଲ ମିଡିଆରେ ସୁଭାଷ ଷଡ଼ଙ୍ଗୀ ବନ୍ଦ କରିବା ପାଇଁ। ଓକେ, ଯେକୌଣସି ବିଷୟ ଆସ ସୁଭାଷ ଷଡ଼ଙ୍ଗୀ ବିଷୟରେ ଉଠେ। ଓକେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଥିଲେ ସମାଜସେବୀ ସୁଭାଷ ଷଡ଼ଙ୍ଗୀ, ଯୋଉ କଥା କହୁଛନ୍ତି ଯେତେ ଡର, ଯେତେ ଧମକା, ଯେତେ ମିଛ କେସରେ ଫସାଅ, କିନ୍ତୁ ସ୍ୱର ଉଠିବ ଏବଂ ସୋସିଆଲ ମିଡିଆରେ ଏ ଅଭିଯାନ ଜାରି ରହିବ। ଏବଂ ଯେଉଁ ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି ଯେ ବିନା ଟେଷ୍ଟରେ କୋଭିଡ ରିପୋର୍ଟ ନେଗେଟିଭ, ତା ସହିତ ସେଠିକାର ପୁଲିସ ଇନଭଲ୍ଭ ଅଛି ଏବଂ ଶାସକ ଦଳର ବିଧାୟକ ଏବଂ ଶାସକଙ୍କ ମୁହଁରେ ତୁଣ୍ଡି ମାରୁଛନ୍ତି, ସାହସ ନାହିଁ ଯେ ଗୋମାତାଙ୍କ ପାଇଁ ସ୍ୱର ଉଠେଇବେ, ମୁହଁ ଉଠେଇବେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଅଧଘଣ୍ଟା ଧରି ସୁଭାଷୀ ଷଡ଼ଙ୍ଗୀ, ଏବଂ ଆମର ଏଇ ବିଶେଷ ଉପସ୍ଥାପନା ଥିଲା ଯେ ହାଜତରେ ମାଡ଼, ଏବଂ ସେ କହୁଥିଲେ ଯେ କେଉଁଭଳି ଭାବେ ପୁଲିସ ଯିଏ ଗୋ ଚାଲାଣକାରୀଙ୍କୁ ଧରିଲା, ଯିଏ ଗୋ ଚାଲାଣକାରୀ ଗାଡ଼ିକୁ ଧରିଲା ତାକୁ ଫସେଇଲେ, କିନ୍ତୁ ଯିଏ କରୁଥିଲା ତାକୁ ଫସେଇଦେଲେ, ଏବଂ ହାଜତରେ ମାଡ଼ ମାରିଥିବାର ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି ସୁଭାଷୀ, ଏବଂ ହାଇକୋର୍ଟ ବି ଅର୍ଡ଼ର ଦେଇଛନ୍ତି ଏସ୍ପି କେନ୍ଦ୍ରାପଡ଼ାଙ୍କୁ ଯେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ସେ ପୁଲିସଙ୍କ ଏଗେନ୍ଷ୍ଟରେ IICG ଅଛନ୍ତି ଆଳି ଥାନାର। ଏବେ ବଡ଼ କଥା ଯେ ପ୍ରତାପ ଦେବ ଥିଲେ କି ରିମୋଟ କଣ୍ଟ୍ରୋଲ କରୁଥିଲେ, ଯିଏ ହେଉଛନ୍ତି ଶାସକ ଦଳର ବାହୁବଳି ବିଧାୟକ ଏବଂ ବାହୁବଳି ମୁଖପାତ୍ର। ଏଠି ବଡ଼ ପ୍ରଶ୍ନ ଯେ ୟା ଉପରେ ପ୍ରକୃତରେ ରୋକ ଲାଗିବ କେମିତି।